ସେତେବେଳେ ଉତ୍କଳର ରାଜଧାନୀ ଥାଏ ଯାଜନଗର ବା ଯାଜପୁର। ରାଜୁତି କରୁଛନ୍ତି ରାଜା ଶୋଭନଦେବ। ଏହି ସମୟରେ ଶ୍ରୀମନ୍ଦିର ପ୍ରତି ବିପଦ ଘନି ଆସେ। ବିପୁଳ ସମ୍ପଦର ଭଣ୍ଡାର, କୋଟି ଓଡ଼ିଆର ପ୍ରାଣକେନ୍ଦ୍ର ଶ୍ରୀମନ୍ଦିର ଓ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉପରେ କୂପଦୃଷ୍ଟି ପକାଇ ରକ୍ତବାହୁ। ମାଦଳପାଞ୍ଜିର ବର୍ଣ୍ଣନା ମୁତାବକ ଏ ହେଉଛି ଯୌବନ ରକ୍ତବାହୁ। ରକ୍ତବାହୁ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିବାକୁ ସମୁଦ୍ର ପଥରେ ଉତ୍କଳ ଆସିଥିଲା। ବର୍ତ୍ତମାନର କନିକାଠାରେ ପୋଇତରୁ ଓହ୍ଲାଇ ସେ ଶ୍ରୀକ୍ଷେତ୍ର ଆଡ଼କୁ ଅଗ୍ରସର ହେଲା। ଶୋଭନଦେବଙ୍କ ଦ୍ୱିତୀୟ ଅଙ୍କରେ ଏଭଳି କାଣ୍ଡ ଘଟିଥିବା ମାଦଳପାଞ୍ଜିର ବର୍ଣ୍ଣନା କହୁଛି। ରକ୍ତବାହୁ ଆକ୍ରମଣର ସୂଚନା ପାଇ ଶ୍ରୀମନ୍ଦିରର ସେବକ କୁଳ ଠାକୁରଙ୍କୁ ଲୁଚାଇ ନେବାକୁ ଯୋଜନା କରନ୍ତି। ରିକ୍ତ ହୁଏ ଶ୍ରୀମନ୍ଦିର। ମହାପ୍ରଭୁ ଜଗନ୍ନାଥ ଚାପରେ ବିଜେ କରି ମହାନଦୀ ପଥରେ ଚାଲି ଆସନ୍ତି ସୁବର୍ଣ୍ଣପୁର। ଶୂନ୍ୟ ଶ୍ରୀମନ୍ଦିର ଦେଖି ବିଗିଡ଼ିଯାଏ ଯୌବନ ରକ୍ତବାହୁ। ଶ୍ରୀକ୍ଷେତ୍ରରେ ଉତ୍ପାତ କରେ। ସମୁଦ୍ର ସଂଲଗ୍ନ ବାଙ୍କି ମୁହାଣରେ ପାଣି ଉଜାଣି ବହେ। ଶ୍ରୀକ୍ଷେତ୍ର ଜଳାର୍ଣ୍ଣବ ହୁଏ। ଠାକୁରଙ୍କ ସୁବର୍ଣ୍ଣପୁର ବିଜେକୁ ଭକ୍ତ ଦିଅନ୍ତି ମଣିମାଙ୍କ ଆତ୍ମଗୋପନ ଲୀଳାର ନାଁ। ରକ୍ତବାହୁ ଆକ୍ରମଣରେ ଜଗନ୍ନାଥ ଯେନ୍ଟାକି ପହଲା କରି ପୁରୀ ଶ୍ରୀମନ୍ଦିର ଛାଡ଼ିକିରି ଇନ୍କେ ଆସିଥିଲେ, ତାର ଆଗରୁ ବୋଧହୁଏ କୌଣସି ଆଡ଼େ ଯାଇନାହିଁ। ସେ ଯେତେବେଳେ ଆଜି 1500 ବର୍ଷ ହେଲା ଏଇ ଗୁମ୍ଫାରେ ପାତାଳି ହେଇଥିଲେ, ଲୋକମାନେ କହନ୍ତି, ଅନେକ ଆମର ସୋନପୁର ଇତିହାସ ଯେଉଁଟା ଅଛି ସେ ସୋନପୁର ଇତିହାସରେ ବି ସେସବୁ ଲିପିବଦ୍ଧ ହେଇଛି। ଆଧୁନିକ ସୁବର୍ଣ୍ଣପୁର ହେଲେ ସେତେବେଳେ ସେ ଏମିତି ନଥିଲା। ଘଞ୍ଚ ଅରଣ୍ୟ, ଚାରିପଟେ ଘେରି ରହିଥିବା ସୁଉଚ୍ଚ ପର୍ବତମାଳା ଆଉ କୂଳରେ ମହାନଦୀକୁ ଧାରଣ କରିଥିଲା ସିଏ। ଏଣୁ ଏଭଳି ଅଗମ୍ୟ ସ୍ଥାନଟିକୁ ଆପଣାର କରିଥିଲେ ବଡ଼ ଠାକୁର। ଯୌବନ ରକ୍ତବାହୁ କବଳରୁ ମହାପ୍ରଭୁଙ୍କୁ ରକ୍ଷା କରିବାକୁ ଯାଇ ସେବକ କୂଳ ଚାପରେ ବିଜେ କରାଇ ମହାପ୍ରଭୁଙ୍କୁ ପ୍ରଥମେ ଗୋପାଳୀ ଗ୍ରାମରେ ରଖିଲେ, ଯେଉଁଠାରେ ଠାକୁରଙ୍କ ପୂଜାନୀତି ସମ୍ପୂର୍ଣ୍ଣ ହେଉଥିଲା। ହେଲେ ଭୟ ଥମି ନଥିଲା। ରକ୍ତବାହୁ ସମ୍ଭବତଃ ଗୋପାଳୀ ଗାଁର ଠାବ ପାଇଯାଇଥିଲା। ଏଣୁ ମହାପ୍ରଭୁଙ୍କୁ ରକ୍ଷା କରିବାକୁ ପୁଣି ଆରମ୍ଭ ହେଲା ଯୋଜନା। ପାଖରେ ଥିବା ଅଗମ୍ୟ ଛଳିଆ ପାହାଡ଼ର ବା ତ୍ରିକୁଟ ପାହାଡ଼ର ପାଦଦେଶରେ ଗୋଟିଏ ଗୁମ୍ଫାରେ ସାମୟିକ ଭାବେ ରଖି ପୂଜିବା ପରେ ଦାରୁ ବିଗ୍ରହଙ୍କୁ ମାଟି ଖୋଳି ପାତାଳି କରି ଦିଆଗଲା। ପରେ ସେହି ସ୍ଥାନ ଚିହ୍ନଟ କରିବାକୁ ବରଗଛଟିଏ ରୋପଣ କରାଗଲା। ଘଟଣା ପାଲଟିଗଲା ଇତିହାସ। ସମୟର ଫୁଟ ଦେଉଟି ଚାଲିଲା। ମାଟି ତଳେ ସମାଧିସ୍ଥ ହେଲେ ଏ ଜାତିର ଇଷ୍ଟ। କୋଟି କୋଟି ଓଡ଼ିଆଙ୍କ ଛାତିରେ ଗଭୀର କ୍ଷତ ସୃଷ୍ଟି ହେଲା। ଲୁହରେ ବୁଡ଼ିଲେ ସେବକ, ଭକ୍ତ ଆଉ ଶ୍ରଦ୍ଧାଳୁ। ଦୀର୍ଘ 144 ବର୍ଷ କାଳ ମହାପ୍ରଭୁମାନେ ଏହି ମାଟି ତଳେ ଲୁଚି ରହିବାର ଲୀଳା କଲେ। ଶୋଭନଦେବଙ୍କ ରାଜତ୍ୱ, ତାଙ୍କ ପରେ ଚନ୍ଦ୍ରକର ଦେବଙ୍କ ଶାସନକାଳ ଭିତରେ ଠାକୁରଙ୍କୁ ମୁକ୍ତ କରାଯାଇପାରେ ନାହିଁ। ମୋଟ 144 ବର୍ଷ କାଳ ପାତାଳି ଲୀଳା କଲେ ବଡ଼ ଠାକୁର। ନବମ ଦଶମ ଶତାବ୍ଦୀ ବେଳକୁ ଉତ୍କଳରେ ରାଜତ୍ୱ କରନ୍ତି କେଶରୀ ବଂଶୀୟ ରାଜା ଯଯାତି କେଶରୀ। ତାଙ୍କର 11 ଅଙ୍କରେ ସେ ପଚାରିଛନ୍ତି ଯେ ଓଡ଼ିଶାର ଆରାଧ୍ୟ, ଉତ୍କଳର ଆରାଧ୍ୟ ବର୍ତ୍ତମାନ କେଉଁଠି ଅଛନ୍ତି। ସେ ଉତ୍କଳର ଆରାଧ୍ୟଙ୍କୁ ଖୋଜି ଖୋଜି ବାହାର କରିବାର ତାଙ୍କର ଭିତରେ ଯେଉଁ ଆବେଗଟା ରହିଲା, ସେ କଥାଟା ଯାଇକି ଶଙ୍କରାଚାର୍ଯ୍ୟଙ୍କ ପାଖରେ ପହଞ୍ଚିଲା। ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ କ୍ରମେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଏଇ ସୋନପୁରର ଏଇ ପାତାଳି ଶ୍ରୀକ୍ଷେତ୍ରରୁ ଉଦ୍ଧାର କରାଗଲା। ମଣିମାଙ୍କ ଶ୍ରୀଅଙ୍ଗ ବିଦୀର୍ଣ୍ଣ ହୋଇସାରିଥାଏ। ମାଟି ସହ ମୌନ ବ୍ରତରେ ମଗ୍ନ ମହାପ୍ରଭୁଙ୍କୁ ଅପେକ୍ଷା କରିଥାଏ ଉତ୍କଳ। ଇତିହାସ କହେ ସ୍ଥାନୀୟ ବିରିବନ୍ଧ ଓ ରତନପୁର ଗ୍ରାମରେ ଥିବା ଦୈତା ଓ ପତିମାନଙ୍କୁ ଅଣେଇ ଠାକୁରଙ୍କ ଜୀର୍ଣ୍ଣୋଦ୍ଧାର କରାଯାଏ। ଶୁଦ୍ଧ ପାଟକଣାରେ ଗୁଡ଼ାଇ ଠାକୁରଙ୍କ ଜୀର୍ଣ୍ଣ ଅବୟବକୁ ଶ୍ରୀକ୍ଷେତ୍ରକୁ ଅଣାଯାଏ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୁନଃ ପ୍ରତିଷ୍ଠିତ ହୁଅନ୍ତି ନିଜ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ। ବ୍ରାହ୍ମଣ ପଣ୍ଡିତ ଆଉ କୋଟି କୋଟି ଓଡ଼ିଆଙ୍କ ଆଶୀର୍ବାଦରେ ଯଜାତିଙ୍କୁ ମିଳେ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନର ଉପାଧି। ଯେତେବେଳେ ଠାକୁରଙ୍କୁ ଏଇଠୁ ଉଦ୍ଧାର କଲେ ଯଜାତି କେଶରୀ, ସେହି ସମୟରେ ଠାକୁରଙ୍କର ଯେଉଁ ଅବୟବ, ଠାକୁରଙ୍କର ଯେଉଁ ବିଗ୍ରହ, ଦାରୁ ବିଗ୍ରହ, ସେ ନଷ୍ଟ ଭ୍ରଷ୍ଟ କୀଟଦ୍ରଷ୍ଟ ହେଇକି ଥିଲା। କିନ୍ତୁ ସେଇଠୁ ସେ କ'ଣ କଲେ, ବ୍ରହ୍ମକୁ କପଡ଼ା ପାଟରେ ଗୁଡ଼େଇକି ନେଲେ ଏବଂ ନୂଆ ମୂର୍ତ୍ତି ନିର୍ମାଣ କରିକି ମୂର୍ତ୍ତି ସୁମୂର୍ତ୍ତ କଲେ ଏବଂ ସେଇ ବ୍ରହ୍ମକୁ ସେଇଠି ସ୍ଥାପନା କଲେ, ଯାହାକି ନବକଳେବର ବୋଲି କୁହାଯାଏ। ଏବଂ ନବକଳେବର ପରମ୍ପରା ଓଡ଼ିଶା ଇତିହାସରେ ପ୍ରଥମେ ଯଯାତି କେଶରୀ ହିଁ କରିଥିଲେ, ଯାହାକି ପାତାଳି ଶ୍ରୀକ୍ଷେତ୍ରରୁ ଯାଇଥିବା ମହାପ୍ରଭୁ ସେଇ ଦାରୁ ବ୍ରହ୍ମଙ୍କର ବ୍ରହ୍ମକୁ ସ୍ଥାପନ କରାଯାଇଥିଲା।